ଆକାଶବାଣୀ ପୁରୀ ବର୍ତ୍ତମାନ ପ୍ରଚାର କରୁଛୁ ଯୁବ ଭାଇ ଭଉଣୀମାନଙ୍କ ପାଇଁ କାର୍ଯ୍ୟକ୍ରମ ଯୁବବାଣୀ। ଆଜିର ଉପସ୍ଥାପନାରେ ଅଛନ୍ତି ରୋଜିତା ଦାସ। କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଛନ୍ତି ମାନସ ରଞ୍ଜନ ନାୟକ। ନମସ୍କାର ଶ୍ରୋତା ବନ୍ଧୁ, ଶୁଭ ସକାଳର ଶୁଭେଚ୍ଛା ଜଣାଇ ଆପଣଙ୍କୁ ସ୍ୱାଗତ କରୁଛି ଯୁବବାଣୀର ପ୍ରେରଣା କାର୍ଯ୍ୟକ୍ରମକୁ। ମୁଁ ଆପଣଙ୍କର ଯୁବସାଥୀ ରୋଜିତା। ଶ୍ରୋତା ବନ୍ଧୁ, ଏବେ ଚାରିଆଡ଼େ ଆନନ୍ଦର ସମୟ, କାରଣ ଏବେ ଚାଲିଛି ପବିତ୍ର ରଥଯାତ୍ରାର ସମୟ। ସବୁରି ମନ ଖୁସି ଓ ଉଲ୍ଲାସ ଭରା। ଯୁବବନ୍ଧୁ, 2 ବର୍ଷ ପରେ ବଡ଼ଦାଣ୍ଡରେ ରଥ ଉପରେ ଠାକୁରଙ୍କୁ ଦେଖି ନିଶ୍ଚୟ ଆପଣ ଭାବବିହ୍ୱଳ ହୋଇଯାଇଥିବେ। ଆମ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ହୋଇ ରହିଛି କିଛି ବାଦ୍ୟଯନ୍ତ୍ର, ସେଥିରୁ ମର୍ଦ୍ଦଳ ହେଉଛି ଅନ୍ୟତମ। ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଆନ୍ତି ସେମାନେ ମର୍ଦ୍ଦଳ ବିଷୟରେ ତ ନିଶ୍ଚୟ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି ତାହେଲେ ଚାଲନ୍ତୁ ଆଜି ଆମେ ସାକ୍ଷାତକାରରେ ମର୍ଦ୍ଦଳ ବିଷୟରେ ଜାଣିବା ଏବଂ ମର୍ଦ୍ଦଳ ବାଦନ ଶୁଣିବା। ଯୁବବନ୍ଧୁ, ଆଜି ଆମ ଗହଣରେ ଯେଉଁ ଯୁବ ଅତିଥି ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ଜଣେ ମର୍ଦ୍ଦଳ ବାଦକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ତାଙ୍କର ନାଁ ହେଉଛି ମାଧବ ଶ୍ରୀନନ୍ଦନ ସାହୁ। ଚାଲନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ମାଧବ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ବି ନମସ୍କାର, ଆଜିର କାର୍ଯ୍ୟକ୍ରମରେ ମୋତେ ଡାକିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମର୍ଦ୍ଦଳ ଏକ ପାରମ୍ପରିକ ବାଦ୍ୟ ଯାହାକି ଜଗନ୍ନାଥ ସଂସ୍କୃତିରୁ ହିଁ ସୃଷ୍ଟି। ଏହା ବହୁତ ପୁରାତନ ବାଦ୍ୟ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ନୀତିକାନ୍ତି ସହିତ ଏହା ଜଡ଼ିତ। ମାଦେଳି ସେବା ବୋଲି ଏକ ଜଗନ୍ନାଥଙ୍କର ମଧ୍ୟ ସେବା ରହିଛି। ଆଚ୍ଛା, ସେଥିରେ ପ୍ରତ୍ୟେକ ଯେଉଁ ଗୀତ ଗୋବିନ୍ଦ ଗାନ କରନ୍ତି ଦେବଦାସୀମାନେ ମନ୍ଦିରରେ, ସେ ପ୍ରଥା ତ ଆଜି ଆଉ ନାହିଁ, ବିଲୁପ ହୋଇଗଲାଣି, ଆମେ ଦେଖିବାକୁ ବି ପାଉନୁ। ଆଉ ତ କେହି ଦେବଦାସୀ ହିଁ ନାହାନ୍ତି। ସେ ମର୍ଦ୍ଦଳ ମନ୍ଦିରରେ ପ୍ରଭୁଙ୍କ ଶୋଇବା ସମୟରେ ଯେଉଁ ବାଜେ ସେ ସେବା ମଧ୍ୟ ଆଜି ହେଉନି। ସେବେକାର ମର୍ଦ୍ଦଳ ଆଉ ଆଜିକାର ମର୍ଦ୍ଦଳ ଭିତରେ ବହୁତ ଗବେଷଣା ହୋଇ ମର୍ଦ୍ଦଳ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଲାଣି। ଆଜିକା ସମୟରେ ଗୋଟେ ଶାସ୍ତ୍ରୀୟ ବାଦ୍ୟ ରୂପେ ଆମେ ଏହାକୁ ବ୍ୟବହାର କରୁଛେ। ଏହା ଅନ୍ୟ ରାଜ୍ୟର ଶାସ୍ତ୍ରୀୟ ବାଦ୍ୟ ଗୁଡ଼ିକ ଭଳି ମଧ୍ୟ ଏକକ ବାଦନରେ ମଧ୍ୟ ପ୍ରୟୋଗ ହେଉଛି। ଲୋକ ଉପଭୋଗ କରୁଛନ୍ତି, ଯେମିତିକି ଶୁଣିବାକୁ ଏହା ବହୁତ ଆନନ୍ଦଦାୟକ ହୁଏ। ମୁଁ ଆଜି ସେଇ ଏକକ ବାଦନରୁ ଟିକେ ଶୁଣାଇବାକୁ ଚାହିଁବି। ମୋର ପରିବେଷଣରେ ଆଜି ରହୁଛି ଆଦିତାଳ, ଯାହା ଏକ ପ୍ରଚଳିତ ତାଳ। ତା'ର ବିଭିନ୍ନ ପ୍ରକାର ଅଛି, ଜମାଣ, ରଗଡ଼, ଗଡ଼ି, ବିଭିନ୍ନ ତା'ର ସବୁ ଅଛି, ଅରସା, ଭଉଁରୀ ଅରସା। ସେବେକା ମର୍ଦ୍ଦଳ ଆଉ ଏବେକା ମର୍ଦ୍ଦଳ ମଧ୍ୟରେ ବହୁତ ଫରକ। ଆଜିକା ସମୟରେ ଆମେ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମଧ୍ୟ ଗୋଟେ ତାଳକୁ ନେଇକି ମଞ୍ଚରେ ପରିବେଷଣ କରିପାରୁଛୁ, ଲୋକ ଏନ୍ଜୟ ମଧ୍ୟ କରୁଛନ୍ତି। ସେଇ ଭିତରୁ ମୁଁ ଜଷ୍ଟ ଗୋଟିଏ ଛୋଟିଆ ପାର୍ଟ ବଜାଇବାକୁ ଚାହୁଁଛି, ଆଦିତାଳରେ ଜମାଣ। ଆଚ୍ଛା, ଆଉ
ବହୁତ ଚମତ୍କାର ପରିବେଷଣ ଥିଲା ସତରେ, ବହୁତ ସୁନ୍ଦର ଲାଗିଲା ଶୁଣି। ଆପଣ କହିଲେ ଯେ ଜଗନ୍ନାଥଙ୍କର ସେବାରେ ଏଇ ମର୍ଦ୍ଦଳର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଉ ମୁଁ ଶୁଣିଛି ଜଗନ୍ନାଥଙ୍କ ପହଣ୍ଡି ବେଳେ ବି ଏହାର କିଛି ବ୍ୟବହାର ରହିଥାଏ, ସେଇ ବିଷୟରେ କିଛି କହିବେ କି ଆପଣ? ଜଗନ୍ନାଥ ହେଉଛନ୍ତି ନିଜେ ନାଟୁଆ, ନାଚି ନାଚି ମନ୍ଦିରରୁ ଆସନ୍ତି, ଭକ୍ତଙ୍କ ସହିତ ବଡ଼ଦାଣ୍ଡରେ ନାଚନ୍ତି। ମୁଁ ଏକ ନୃତ୍ୟଶିଳ୍ପୀ ହିସାବରେ, ଏକ ମର୍ଦ୍ଦଳ ଶିଳ୍ପୀ ହିସାବରେ ସେଇ ଜଗନ୍ନାଥଙ୍କୁ ହିଁ କହିବି, ସିଏ ହେଉଛନ୍ତି ନିଜେ ବଡ଼ ନାଟୁଆ। ତାଙ୍କ ପହଣ୍ଡି ସମୟରେ ରୋମାଞ୍ଚକର ମର୍ଦ୍ଦଳ ବାଦନ ହୁଏ, ଯାହାକି ଘଣ୍ଟ ମର୍ଦ୍ଦଳ ଭାବେ ଆମେ ସମସ୍ତେ ସାରା ବିଶ୍ୱ ଜାଣେ ଏହା ଘଣ୍ଟ ମର୍ଦ୍ଦଳ। ଆଉ ସେ ଘଣ୍ଟ ମର୍ଦ୍ଦଳର ପାୱାର ମାନେ ଏମିତିକି କେତେ କୋଟି କୋଟି ଟଙ୍କାର ଇନ୍ଷ୍ଟ୍ରୁମେଣ୍ଟ ଆଗରେ ସେ ହାର ମାନିବ। ଆଉ ସେ ଘଣ୍ଟ ମର୍ଦ୍ଦଳ ଯେତେବେଳେ ବାଜେ ବଡ଼ଦାଣ୍ଡରେ, ଭକ୍ତ ଆପେ ଆପେ ନାଚି ଉଠେ ସେ ଜାଗା ପାଇଁ। ଘଣ୍ଟ ବିନା ବି, ଘଣ୍ଟ ବିନା ଖାଲି ମର୍ଦ୍ଦଳର କିଛି ମଜା ଆସିବନି ସେଠି। କିନ୍ତୁ ଯେହେତୁ ଆଜି ଏଇ ପରିବେଶରେ ଘଣ୍ଟ ଯେହେତୁ ନାହିଁ, ମୁଁ ଚାହିଁବି ସେଠି ଯାହା ଯାହା ବାଜେ ମର୍ଦ୍ଦଳରେ ତାକୁ ବି ଟିକେ ନିଶ୍ଚିନ୍ତ ଶ୍ରୋତାମାନଙ୍କୁ ଶୁଣେଇବାକୁ ଚାହିଁବି। ଠିକ୍ ଅଛି। ପରେ ଆମେ ଜାଣିଛୁ ଯେ ସାହି ଯାତ୍ରାରେ ମଧ୍ୟ ଏହାର ବ୍ୟବହାର ରହିଛି, ତ ସେ ବିଷୟରେ କିଛି ଆପଣଙ୍କର ଅନୁଭୂତି କୁହନ୍ତୁ। ଆପଣ ବି କେବେ ଏମିତି ସାହି ଯାତ୍ରାରେ ଯୋଗ ଦେଇଛନ୍ତି କି? ସାହି ଯାତ୍ରା କଥା ଯେହେତୁ ଉଠିଲା, ଏହା ଆମର ପୁରୀର ସ୍ୱତନ୍ତ୍ର ପରମ୍ପରା। ଦେଶ ବୁଲି ଆସିବା ଏମିତି ପରମ୍ପରା କୋଉଠି ବି ନାହିଁ। ସାହି ଯାତ୍ରା ଆପଣ ଜାଣନ୍ତି, ଏହା ରାମଲୀଳା ସହିତ ପୁରା ଏହାର ନୀତିକାନ୍ତି ଜଡ଼ିତ, ଏହା ଜଗନ୍ନାଥଙ୍କ ସହିତ ପୁରା ଜଡ଼ିତ। ଏହାର ପାରମ୍ପରିକ ବାଦ୍ୟ ହେଉଛି ମର୍ଦ୍ଦଳ। ଏବେକା ସମୟରେ ବିଭିନ୍ନ ପ୍ରକାର ବାଦ୍ୟ ବ୍ୟବହାର ହେଉଥିଲେ ମଧ୍ୟ ଏହାର ପାରମ୍ପରିକ ବାଦ୍ୟ ହେଉଛି ମର୍ଦ୍ଦଳ। ମର୍ଦ୍ଦଳକୁ ବେସ୍ କରିକରି ସାହିଯାତ୍ରାରେ ଯେତେ ସବୁ ଆପଣ ରାବଣ କୁହନ୍ତୁ, ପରଶୁରାମ କୁହନ୍ତୁ, ବିଭିନ୍ନ ପ୍ରକାର ମେଢ ବାହାରନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ମର୍ଦ୍ଦଳ ହିଁ ବଜାଯାଏ। ସାହିଯାତ୍ରାର ମୁଖ୍ୟ ବାଦ୍ୟ ହେଉଛି ମର୍ଦ୍ଦଳ। ଆପଣ ଯଦି ଚାହିଁବେ ମୁଁ ସାହିଯାତ୍ରାରେ କେମିତି ବାଦନ କରାଯାଏ ତାହା ବି ଟିକେ ବାଦନ କରି ଶୁଣାଇବେ। ତାର ଶୈଳୀଟି ନିଶ୍ଚୟ ମୁଁ ଏବେ ଯେଉଁ ବାଦନ କରିବି ସେଇଟା ବେସିକାଲି ଯେଉଁ ରାବଣ ନାଚଟା ଆମର ବହୁତ ପାୱାରଫୁଲ ଥାଏ, ମାନେ ସମସ୍ତେ ରାବଣଙ୍କୁ ହିଁ ପସନ୍ଦ କରନ୍ତି, ତ ରାବଣ ସହିତ କେମିତି ବଜାଯାଏ ସେଇଟା ମୁଁ ବଜାଇକି ଶୁଣାଉଛି। Thank you.
ବହୁତ ସୁନ୍ଦର ଭାବରେ ଆପଣ ସତରେ ବାଦନ କଲେ। ଯେହେତୁ ଆପଣ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତାହେଲେ ଆମ ଯୁବବନ୍ଧୁଙ୍କୁ କୁହନ୍ତୁ ଓଡ଼ିଶୀର ସୃଷ୍ଟି କେମିତି ହେଲା। ମୁଁ କିଛି ସମୟ ପୂର୍ବରୁ ଯେଉଁ କହୁଥିଲି ମନ୍ଦିରରେ ଦେବଦାସୀ ପରମ୍ପରା, ସେଥିରେ ମାଦେଳି ସେବା ଗୋଟେ ସ୍ୱତନ୍ତ୍ର ସେବା, ସେ ମାଦେଳି ସେବା ବିଷୟରେ କହୁଥିଲି ଯେଉଁ, ସେ ଦେବଦାସୀ ପରମ୍ପରା ହେଉଛି ଓଡ଼ିଶୀ ନୃତ୍ୟର ମୁଖ୍ୟ। ଆମ ଆଜି ଯେଉଁ ରିଫାଇଣ୍ଡ ଓଡ଼ିଶୀ ନୃତ୍ୟ ଦେଖୁଛେ, ପୁରା ଶୁଦ୍ଧ ଓଡ଼ିଶୀ ନୃତ୍ୟ ଯେଉଁ ଦେଖୁଛେ, ତାହା ସେଇ ପୁରାତନ ଦେବଦାସୀ ନୃତ୍ୟରୁ ହିଁ ସୃଷ୍ଟି। ଦେବଦାସୀ ନୃତ୍ୟ ସେ ଆସ୍ତେ ଆସ୍ତେ ଡେଭଲପ୍ ହୋଇକି ଗୋଟିପୁଅ ନୃତ୍ୟରେ ପହଞ୍ଚିଲା। ଗୋଟିପୁଅ ନୃତ୍ୟ ଆସ୍ତେ ଆସ୍ତେ ଡେଭଲପ୍ ହୋଇକି ଆଜିକାର ଓଡ଼ିଶୀ ନୃତ୍ୟରେ ପହଞ୍ଚିଛି, ଯାହାକି ବର୍ତ୍ତମାନ ସମୟରେ ବିଶ୍ୱ ପ୍ରସିଦ୍ଧି ମଧ୍ୟ ଲାଭ କରିଛି। ହଁ, ନିଶ୍ଚୟ ଭାବରେ ଆମେ ବି ଦେଖୁଛେ, ମାନେ ବହୁତ ବିଦେଶୀ ବି ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ତାହେଲେ ନୃତ୍ୟ ସହିତ ଆପଣ କେତେ ବର୍ଷ ଧରି ଜଡ଼ିତ ହୋଇଅଛନ୍ତି? ମୁଁ ତ ପୁରା ଛୁଆବେଳୁ ହିଁ ନୃତ୍ୟ ସହିତ ଜଡ଼ିତ। ଓଡ଼ିଶୀ ନୃତ୍ୟ ବିଧିବଦ୍ଧ ଭାବେ ଶିଖିବା, ବିଧିବଦ୍ଧ ଭାବେ ପରିବେଷଣ କରିବା ପ୍ରାୟ 15-16 ବର୍ଷ ହେଲାଣି ମୁଁ କରୁଛି। ଆଚ୍ଛା, ତାହେଲେ ପ୍ରଥମେ ମର୍ଦ୍ଦଳ ବାଦନ ଶିଖିଥିଲେ ନା ଓଡ଼ିଶୀ? ନାଇଁ, ମୁଁ ପ୍ରଥମେ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲି। ମୋର ଗୁରୁ ଶ୍ରୀ ଅଶୋକ କୁମାର ଦାସ, ସେ ବି ନୃତ୍ୟ ସହିତ ମର୍ଦ୍ଦଳ ବଜାନ୍ତି, ତ ତାଙ୍କଠୁ ମୁଁ ଆକୃଷ୍ଟ ହୋଇଥିଲି ମର୍ଦ୍ଦଳ ପାଇଁ। ଆଚ୍ଛା ଆଚ୍ଛା, ତାହେଲେ ଯେହେତୁ ଓଡ଼ିଶୀ ନୃତ୍ୟକୁ ଆପଣ ଏତେ ପସନ୍ଦ କରୁଛନ୍ତି, ଗୋଟେ ଶାସ୍ତ୍ରୀୟ ଶୈଳୀରେ ଓଡ଼ିଶୀ ନୃତ୍ୟର ଯେଉଁ ମର୍ଦ୍ଦଳ ବାଦନ ହୋଇଥାଏ, କିଛି ଶୁଣାନ୍ତୁ ଆମ ଶ୍ରୋତାଙ୍କୁ। ନିଶ୍ଚିତ ରୂପେ ଶୁଣାଇବାକୁ ଚାହିଁବି, ଯେହେତୁ ବେତାର ଏଠି ତ ମୁଁ ନାଚିକି ଦେଖାଇବାକୁ ଚାହୁଁଥିଲେ ବି ଦେଖାଇ ପାରିବିନି, କିନ୍ତୁ ନିଶ୍ଚିତ ଶୁଣାଇବାକୁ ଚାହିଁବି। ମୁଁ ଓଡ଼ିଶୀ ନୃତ୍ୟ ସହିତ ମର୍ଦ୍ଦଳ ବି ଲାଇଭ୍ ମ୍ୟୁଜିକ୍ରେ ଯେଉଁ ଓଡ଼ିଶୀ ଡ୍ୟାନ୍ସ କରାଯାଏ, ସେଥିରେ ବି ଅନ୍ୟ ଜଣେ ନୃତ୍ୟ କଲାବେଳେ ତାଙ୍କ ସହିତ ମର୍ଦ୍ଦଳ ବି ବାଦନ କରେ, ତ ଓଡ଼ିଶୀ ନୃତ୍ୟରେ ବି କେମିତି ମର୍ଦ୍ଦଳ ବାଦନ ହେଉଛି ସେଇଟା ଟିକେ ଶୁଣାଇବାକୁ ଚାହିଁବି। ମୁଁ ବର୍ତ୍ତମାନ ଓଡ଼ିଶୀ ନୃତ୍ୟର ପ୍ରଥମ ପର୍ଯ୍ୟାୟର ନୃତ୍ୟ ମଙ୍ଗଳାଚରଣ, ସେଥିରୁ କିଛି ଶୁଣାଇବାକୁ ଚାହୁଁଛି। ତାର ଭେରାଇଟି ପାର୍ଟ ଅଛି, ମଞ୍ଚ ପ୍ରବେଶ, ଭୂମି ପ୍ରଣାମ, ଦେବ ବା ଗୁରୁ ବନ୍ଦନା, ସଭା ପ୍ରଣାମ। ମୁଁ ଯେହେତୁ ଖାଲି ମର୍ଦ୍ଦଳ ଅଛି ୟା ସହିତ, ତ ସେ ସଙ୍ଗୀତରେ ବନ୍ଧା ନା, ମ୍ୟୁଜିକ୍ ଭେରାଇଟି ଇନ୍ଷ୍ଟ୍ରୁମେଣ୍ଟ ସେଥିରେ ୟୁଜ୍ ହୁଏ, ଯେହେତୁ କେବଳ ମର୍ଦ୍ଦଳ ମୁଁ ବଜେଇକି ଶୁଣାଇବି, ମୁଁ ଭୂମି ପ୍ରଣାମ ଯେଉଁ ବିଭାଗଟା ସେଇଟା ବଜେଇକି ଶୁଣାଉଛି, ତାପରେ ମୁଁ ସଭା ପ୍ରଣାମଟା ବଜେଇକି ଶୁଣାଇବି ଆପଣଙ୍କୁ। ଠିକ୍ ଅଛି। ଏବେ ଯେଉଁ ମୁଁ ପରିବେଷଣ କରୁଥିଲି ଯେଉଁଟା, ସେଇଟା ମଙ୍ଗଳାଚରଣର ଭୂମି ପ୍ରଣାମ। ଏବେ ମୁଁ ସଭା ପ୍ରଣାମ ଯେଉଁଟା କରାଯାଏ, ସଭା ପ୍ରଣାମର ମୁଖ୍ୟ ଭୂମିକା ହେଉଛି ଆମ ଅଡିଏନ୍ସ ଯେଉଁଟା ବସିକି ଦେଖୁଥାନ୍ତି ଦର୍ଶକ, ସେମାନେ ତ ମୁଖ୍ୟ ନା, ବିନା ଦର୍ଶକରେ ଗୋଟେ କଳାକାରର କିଛି ମହତ୍ତ୍ୱ ହିଁ ନଥାଏ, ତ ସେମାନଙ୍କୁ ପ୍ରଣାମ ଜଣାଇ ଯେଉଁ ସଭା ପ୍ରଣାମ କରାଯାଏ ସେଇଟା ମୁଁ ବଜେଇକି ଶୁଣାଉଛି। ସେଥିରେ କ'ଣ ବଜାଉଛି ତାକୁ ପାଟିରେ କହିକି ମଧ୍ୟ ଶୁଣାଉଛି, ଯାହାଦ୍ୱାରା ଆପଣ ସହଜରେ ବୁଝିପାରିବେ।
ବାହ ବହୁତ ସୁନ୍ଦର। ଆଚ୍ଛା ଏଇଠି ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି, ଆପଣ ଏବେ ଏଇ ଯେଉଁ ମର୍ଦ୍ଦଳ ବାଦନ କଲେ, ଏବେ ନୃତ୍ୟ ନ ଜାଣିକି ବି ଆମ ପାଦ ଆମକୁ ନୃତ୍ୟ କରିବାକୁ କହୁଛି, ଯେହେତୁ ଆପଣ ଜଣେ ନୃତ୍ୟଶିଳ୍ପୀ, ନିଜ ପାଦକୁ କେମିତି ବସରେ ରଖନ୍ତି ଏହି ବାଦନ ଶୁଣିବା ପରେ? ଡିଫିକଲ୍ଟ କ୍ୱେଶ୍ଚିନ୍ରେ ପଚାରିଲେ, କିନ୍ତୁ ଯେହେତୁ ନୃତ୍ୟ ଆଉ ମର୍ଦ୍ଦଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଜଣେ ନୃତ୍ୟ କରିବା ପାଇଁ ମର୍ଦ୍ଦଳର ନିହାତି ଆବଶ୍ୟକ ଅଛି, ମର୍ଦ୍ଦଳ ବଜାଇବା ପାଇଁ ବି ନୃତ୍ୟର ନିହାତି ଆବଶ୍ୟକ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦରୁ ମୋ ପାଖରେ ଭଗବାନ ଦୁଇଟା ଯାକର କିଛି କିଛି କଳା ଦେଇଛନ୍ତି। ମୁଁ ସେଥିପାଇଁ ନିଜକୁ ବି ସୌଭାଗ୍ୟ ମନେ କରେ। ନାଚିବାକୁ ମୁଁ ଯେତିକି ଆନନ୍ଦିତ ହୁଏ, ଆଉ ଜଣେ ନାଚୁଥିବେ ତାଙ୍କ ସହିତ ମର୍ଦ୍ଦଳ ସହାୟତା କରିବାକୁ ବି, ମାନେ ନାଚ ସହିତ ବଜାଇବାକୁ ବି ସେତିକି ଆନନ୍ଦିତ ହୁଏ। ତେଣୁକରି ମର୍ଦ୍ଦଳ ଆଉ ନାଚ ମୋର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ନାଚିବା ସମୟରେ ମୁଁ ଯେତିକି ଖୁସି ହୁଏ, ମର୍ଦ୍ଦଳ ବଜାଇବା ସମୟରେ ବି ସେତିକି ଖୁସି ହୁଏ। ତା ମାନେ ଦୁଇଟା ଯାକ ଏକା ଜିନିଷ, କିଛି ଅଲଗା ନୁହେଁ ମୋ ପାଇଁ। ଆଚ୍ଛା, ବହୁତ ବଢ଼ିଆ କଥା। ତେବେ ଶ୍ରୋତା ବନ୍ଧୁ, ଆଶା କରୁଛି ମାଧବଙ୍କର ଏହି ମର୍ଦ୍ଦଳ ବାଦନ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ସାକ୍ଷାତକାରର ଦ୍ୱିତୀୟ ଭାଗ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଶ୍ରୋତାବନ୍ଧୁ, ଏବେ ତ ସମୟ ହୋଇଯାଇଛି ଆପଣଙ୍କଠାରୁ ବିଦାୟ ନେବା ପାଇଁ। ହେଲେ ତା ପୂର୍ବରୁ ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆମକୁ SMS ବା ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ସେଥିପାଇଁ ଆମର ଫୋନ୍ ନମ୍ବରଟି ଲେଖି ରଖନ୍ତୁ। ଆମର ଫୋନ୍ ନମ୍ବରଟି ହେଉଛି 9437037892। ପ୍ରତି ଗୁରୁବାର ଓ ଶନିବାର ସକାଳ 9ଟାରେ ଆପଣ ଶୁଣିପାରିବେ ଆପଣଙ୍କର ପସନ୍ଦ ଯୁବବାଣୀ କାର୍ଯ୍ୟକ୍ରମ। ଆଉ ହଁ, ଆକାଶବାଣୀର ପ୍ରତ୍ୟେକଟି କାର୍ଯ୍ୟକ୍ରମ ନିଜ ଫୋନ୍ ମାଧ୍ୟମରେ ଶୁଣିବା ପାଇଁ ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ ଅନ୍ AIR ଆପ୍। ଏବେ ଆପଣଙ୍କଠୁ ବିଦାୟ ନେଉଛି ମୁଁ ଆପଣଙ୍କର ଯୁବସାଥୀ ରୋଜିତା। ରହୁଛି, ଜୟ ଭାରତ।